ବାଲେଶ୍ୱରରେ ଦିନକୁ ଦିନ ବଢି ଚାଲିଛି ନକଲି ମଦ କାରବାର। ବଢି ଚାଲିଛି ବେଆଇନ ନକଲି ଦେଶୀ ମଦ ଭାଟି। ଜଙ୍ଗଲ ଭିତରେ ଚାଲୁଛି ବେଆଇନ ମଦ ରନ୍ଧା କାରବାର। ଜଙ୍ଗଲକୁ ଅନୁକୂଳ ମଣିଚନ୍ତି ବେଆଇନ ମଦ ମାଫିଆ। ବାଲେଶ୍ୱର ଜିଲ୍ଲାର ପୁରୁଣା ବାଲେଶ୍ୱର, ସିଙ୍ଗାଖୁଣ୍ଟା, ବେତେଇ, ନୀଳଗିରି, ସିମୁଳିଆ, ଜଳେଶ୍ୱର, ଅଡ଼ା, କୁପାରି ଆଦି ଅଞ୍ଚଳରେ ମଦ ତିଆରି ହବ୍ ପାଲଟିଥିବା ବେଳେ ପଡ଼ୋଶୀ ମୟୂରଭଞ୍ଜରୁ ବାଲେଶ୍ୱରକୁ ପ୍ରତିଦିନ ଚାଲାଣ ହେଉଛି ହଜାର ହଜାର ଲିଟରର ବେଆଇନ ଦେଶୀ ମଦ, ଯାହାକି ଗାଁ ଗାଁରେ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ତେବେ ବଢ଼ୁଛନ୍ତି ମଦ୍ୟପଙ୍କ ସଂଖ୍ୟା। ମଦ ବନ୍ଦ ବଦଳରେ ସରକାର ବେଆଇନ ମଦ ମାଫିଆକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ଏଇଟା ସିଧାସଳଖ କଥା, ଓଡ଼ିଶା ସରକାର ମଦୁଆମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଜରିଆରେ ଦେଶୀ ମଦର ଭାଟି ଇନଷ୍ଟଲ କରୁଛନ୍ତି ପ୍ରତ୍ୟେକ ଗାଁ ଗାଁକରେ। ଏଠି ଲୋକମାନଙ୍କର ସଚେତନତା ଯେତେ ବଢ଼ୁଛି, ପ୍ରଶାସନିକ ସ୍ତରରେ ସେତେ ଚାପ ପଡ଼ି ଗାଁ ଗହଳିରେ ମଦ ଭାଟି ଖୋଲିବା ପାଇଁ ପ୍ରଶାସନିକ ଅଧିକାରୀ, ଏକ୍ସାଇଜ ଅଫିସର, ଲୋକାଲ ପୋଲିସ ଥାନାର ଅଧିକାରୀମାନେ ଏମାନେ ତାକୁ ପ୍ରୋତ୍ସାହିତ କରୁଛନ୍ତି, ମାସିକ ବଟି ନେଉଛନ୍ତି, ଖଣି ଖାଦାନ ଲୁଟ୍ କରୁଛନ୍ତି, ରାଜସ୍ୱ ନାଁରେ ମଦ ବିକୁଛନ୍ତି। ଆଜ୍ଞା, ଏଠି କ'ଣ ନା ରାଜସ୍ୱ ଆସୁଛି ଆଜ୍ଞା, ମଣିଷ ମାରିକି ଏଠି ଜୁତା ଦାନ ଦେଉଛନ୍ତି ଆଜ୍ଞା, ଆମ ପରିବାରକୁ ମାରୁଛନ୍ତି ମଦ ଦେଇକି। ଏଣେ ଆମକୁ କହୁଛନ୍ତି ଟଙ୍କାକିଆ ଚାଉଳ ନିଅ, ଇନ୍ଦିରା ଆବାସ ନିଅ, କିନ୍ତୁ ମଦ ଆମେ ଦେବା। ମଦ ନ ଦେଲେ ଆଜ୍ଞା ଭୋଟ ରାଜନୀତି, ଭୋଟ ବୈତରଣୀ ପାର ହେଇପାରିବେନି। ଓଡ଼ିଶା ଏକ ନମ୍ବର ମାତାଲି, ମଦ ପିଇବାରେ ଏକ ନମ୍ବର, ମଦ ବିକିବାରେ ବି ଏକ ନମ୍ବର। ସେ ପୁରା ଆମର ଏକ ନମ୍ବର, ଆମର ନବୀନ ବାବୁ ପୁରା ସେ ମଦରେ ପ୍ରାଇଜ ପାଉଛନ୍ତି। ଯଦି ନବୀନ ବାବୁ ଶିକ୍ଷାର ପ୍ରଚାର ପ୍ରସାର, ଆତ୍ମଜ୍ଞାନର ପ୍ରଚାର ପ୍ରସାର ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ଧ୍ୱଂସାଭିମୁଖୀ ହେଇଯିବ। ଓଡ଼ିଶା ସମଗ୍ର ଦେଶରେ ମଦ କାରବାରରେ ଏକ ନମ୍ବରରେ ଥିବା କିଛି ଦିନ ପୂର୍ବରୁ ରିପୋର୍ଟ ଆସିଥିଲା ବେଳେ ବେଆଇନ ଦେଶୀ ମଦ ପାଇ ଦିନକୁ ଦିନ ଅକାଳରେ ଚାଲିଯାଉଛି ନିରୀହ ଜୀବନ। ରାଜସ୍ୱ ନାଁରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ବେଆଇନ ଦେଶୀ ମଦ ମଧ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଥିଲା ବେଳେ ନିରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ତେବେ ଏସବୁ କଥା ଜାଣିଛନ୍ତି ତ ଅବକାରୀ ମନ୍ତ୍ରୀ? ନା କେବଳ ସରକାର ରାଜସ୍ୱ ଆଦାୟ ନାଁରେ ମଦ ଦୋକାନର ଆସର ମେଲାଉଥିଲା ବେଳେ ବେଆଇନ ମଦ କାରବାରର ଅବକାରୀ ବିଭାଗ ମୋହରା ସାଜିଛି? ଏକ୍ସାଇଜ ଚଢ଼ଉ ଲଗାତାର ଚାଲିଛି। ମୋ ପାଖେ 17 ଷ୍ଟାଫ ଅଛନ୍ତି କନଷ୍ଟେବଳ ଜିଲ୍ଲାରେ, ତାଙ୍କୁ ନେଇକି ଜିଲ୍ଲାର ବିଭିନ୍ନ ଏରିଆ, ଆପଣଙ୍କର ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ, ନୀଳଗିରି, ବାଲେଶ୍ୱର ଟାଉନ, ସୋର, ଖଇରା, ସବୁ ଜାଗାରେ ରେଡ୍ କରୁଛି। 17 ଷ୍ଟାଫ ନେଇକି ଜିଲ୍ଲା ଚାଲିବାକୁ ପଡୁଛି, ସେମାନଙ୍କଠୁ ମ୍ୟାକ୍ସିମମ୍ ଦିନ ରାତି ମୁଁ କାମ କରାଉଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ବେଆଇନ ମଦ କାରବାର ବଢି ଚାଲିଥିଲା ବେଳେ ଏହାକୁ କିପରି ରୋକ ଲଗାଇ ପାରିବ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି, ଗୟାଧର ସାହୁ, ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।